ସାଙ୍ଗମାନେ ସୋୟାବିନ୍ ତରକାରୀ ଆଜି ପୁରା ପନିରର ସ୍ୱାଦ ଦେଲା। ପ୍ରଥମେ ସୋୟାବିନ୍କୁ ଗରମ ପାଣିରେ ଭିଜେଇ ଭଲ ଭାବେ ଚିପୁଡ଼ି ଦେଲି। କଡ଼େଇରେ ତେଲ ଗରମ କରି ସୋୟାବିନ୍କୁ ଭଲ ଭାବେ ଭାଜିଦେଲି। ଆଉ ସେଇ ଗରମ କଡ଼େଇରେ ଆଉ ଟିକେ ତେଲ ଦେଇ ରସୁଣ ପିଆଜ ଆଉ 2ଟା ଟମାଟୋକୁ ଟିକେ ଭାଜିଦେଲି। ରସୁଣ ପିଆଜକୁ ଟିକେ ଥଣ୍ଡା ହେବା ପାଇଁ ବାହାରେ ରଖିଦେଲି। ହେଇଗଲା ପରେ ମସଲାକୁ ସବୁ ଗ୍ରାଇଣ୍ଡରରେ ଭଲ ଭାବେ ଚିକଣ କରି ବାଟିଦେଲି। କଡ଼େଇ ଗରମ କରି ଗୋଟେ ବଡ଼ ଚାମଚ ବେସନକୁ ଟିକେ ଭାଜିକି ରଖିଦେଲି। ଆଉ ସେହି ଗରମ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ଆଉ ଟିକେ ଜିରା ଫୁଟଣ ଦେଇଦେଇ ବାଟିକି ରଖିଥିବା ମସଲାକୁ ଦେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି ଭଲ ଭାବେ କଷିଦେଲି। ମସଲା ଭଲ ଭାବେ କଷି ହେଇଗଲା ପରେ ତା ଦେହରୁ ଏବେ ତେଲ ଛାଡ଼ି ଆସିଲାଣି। ଏବେ ଭାଜିକି ରଖିଥିବା ସୋୟାବିନ୍କୁ ଦେଇଦେଲି। ସୋୟାବିନ୍ ଆଉ ମସଲାକୁ ଭଲ ଭାବେ 4-5 ମିନିଟ୍ କଷିଦେଲା ପରେ ସେ ଶୁଖିଲା ଶୁଖିଲା ହୋଇଗଲା। ମୁଁ ଯଦି କିଛି ସୋୟାବିନ୍କୁ ରୁଟି କିମ୍ବା ପରଟା ସହିତ ଖାଇଥାନ୍ତି ତାହେଲେ ଏତିକିରୁ କାଢ଼ି ଦେଇଥାନ୍ତି। କାରଣ ଆପଣମାନେ ଜାଣିଥିବେ ଯେକୌଣସି ତରକାରୀ ହେଉ, ତରକାରୀରେ ପାଣି ପଡ଼ିଗଲା ପରେ ତାର ସ୍ୱାଦ ଅଲଗା ହେଇଯାଏ, କିନ୍ତୁ କଷା ଥିଲାବେଳେ ତା ଟେଷ୍ଟ ପୁରା ଜବରଦସ୍ତ ଥାଏ। ଆଜି ଏଇ ସୋୟାବିନ୍ ତରକାରୀକୁ ଗରମ ଭାତ ସହିତ ଖାଇବା ପାଇଁ କରିଛି। ତେଣୁ ମୁଁ এই ବେସନ ତରକାରୀରେ ଆବଶ୍ୟକ ଅନୁସାରେ ଗରମ ପାଣି ଆଉ ଭାଜିକି ରଖିଥିବା ବେସନରେ ଟିକେ ପାଣି ଗୋଳେଇ ଦେଇ ତାକୁ ଏଥିରେ ଦେଇଦେଇଥିଲି। ଆଉ ମୋର ଏବେ ରେଡ଼ି ହେଇଗଲା ଟେଷ୍ଟି ସୋୟାବିନ୍ ତରକାରୀ। ଆଉ ତା ପୁଣି ବିନା ଆଳୁରେ ଗ୍ରେଭି।